ଜୟ ଜଗନ୍ନାଥ ଦୋସ୍ତ, ମୁଁ ବିଶ୍ୱସାଗର ସ୍ୱାଗତ କରୁଛି ମୋର ଆଧ୍ୟାତ୍ମିକ ଚ୍ୟାନେଲ୍ ବନ୍ଦନାକୁ। ଫ୍ରେଣ୍ଡସ୍, ଆଜି ଆମେ କଥା ହେବା ମଣିଷ ଜୀବନରେ ବେଳେବେଳେ ହାରିଯାଏ କାହିଁକି। ମଣିଷ ଜୀବନରେ ହାରିଯିବା ବା ଅସଫଳ ହୋଇଯିବାର ବହୁତ କାରଣ ଅଛି। ସେଥିମଧ୍ୟରୁ ଗୋଟିଏ ଆଲୋଚନା କରିବା ଏକ କାହାଣୀ ମାଧ୍ୟମରେ। ଚାଲନ୍ତୁ ତାର ଭିଡ଼ିଓଟି ଆରମ୍ଭ କରିବା। ଗୋଟିଏ ଗ୍ରାମରେ ଦୁଇଟି ଛୁଆ ଥିଲେ। ଦୁଇ ଜଣ ବହୁତ ଭଲ ସାଙ୍ଗ ଥିଲେ। ତାଙ୍କ ମଧ୍ୟରୁ ଜଣେ ମୋଟା ଆଉ ଜଣେ ପତଳା ଥିଲା। ସେ ସାଙ୍ଗ ହେଇ ଖେଳନ୍ତି ବୁଲନ୍ତି। ଦିନେ ଖେଳୁ ଖେଳୁ ଗାଁର ଶେଷ ମୁଣ୍ଡରେ ଯାଇ ପହଞ୍ଚିଲେ। ସେଠାରେ ଥିବା ଗୋଟେ କୂଅରେ ମୋଟା ଛୁଆଟି ଗଳି ପଡ଼ିଲା। ତାପରେ ସେ ଜୋରରେ ଚିଲେଇଲା, ମୋତେ ବଞ୍ଚାଅ, ମୋତେ ବଞ୍ଚାଅ। ତା ସାଙ୍ଗ ପତଳା ଛୁଆଟି ଚାରିଆଡ଼କୁ ଅନେଇଲା, କାହାକୁ ପାଇଲାନି ତା ସାଙ୍ଗକୁ ବଞ୍ଚାଇବାରେ ସାହାଯ୍ୟ କରିବ। ସେ ପୁଣି ଦେଖିଲା କୂଅ ପାଖରେ ଗୋଟେ ଦୌରା ପଡ଼ିଛି। ଦୌରାକୁ ସେ ନେଲା, କୂଅ ଭିତରୁ ପକେଇଲା। ତା ସାଙ୍ଗକୁ କହିଲା, ଦୌରାକୁ ଧର। ସେ ମୋଟା ଛୁଆଟି ଦୌରାକୁ ଧଇଲା। ଇଏ ଜୋରରେ ପୁରା ବଳ ଲଗେଇକି ଦୌରାକୁ ଟାଣିଲା। ବହୁ କଷ୍ଟରେ ସେ ମୋଟା ଛୁଆଟିକି ସେ ବାହାର କଲା। ବାହାର କରି ସାରିଲା ପରେ ସେ ଭାବିଲା, ଘରକୁ ଗଲେ ଏବେ ଘର ଲୋକ ଆମକୁ ନିଶ୍ଚୟ ମାରିବେ। ସେ ଘରକୁ ଗଲେ, ସବୁ କଥା ଯାଇ ତାଙ୍କ ଘରେ କହିଲେ। କିନ୍ତୁ ତାଙ୍କ ଘର ଲୋକ ଏକଥାକୁ କେହି ବି ବିଶ୍ୱାସ କଲେନି। କାହିଁକି ନା ସେ ପତଳା ପିଲାଟି ଏତେ ଦୁର୍ବଳ କି ଯେ କୂଅରୁ ପାଣି ବାଲ୍ଟି କାଢ଼ି ପାରିବନି, ସେ ପୁଣି ମୋଟା ଛୁଆଟି କୂଅରୁ ବାହାର କରିଦେଲା। ଏକଥାକୁ କେହି ବିଶ୍ୱାସ କଲେନି, କିନ୍ତୁ ସେ ପତଳା ଛୁଆର ଜେଜେମା ଏକଥାକୁ ବିଶ୍ୱାସ କରିଗଲେ। ତାଙ୍କ ଘର ଲୋକ ଜେଜେମାକୁ କହିଲେ, ଏକଥା କେମିତି ସମ୍ଭବ? ଏହା ସେ କେମିତି କରିପାରିଲା? ଜେଜେମା କହିଲେ, ଇଏ କେମିତି କରିପାରିଲା ନୁହଁ, କାହିଁକି କରିପାରିଲା। କାହିଁକି ନା ଇଏ ଯେତେବେଳେ ଏ କାମ କଲା, ତା ପାଖରେ କେହି ବି ନଥିଲେ ଏହା କହିବାକୁ, ତୁ ଏ କାମ କରିପାରିବୁ ନାହିଁ। ଫ୍ରେଣ୍ଡସ୍, ଆପଣମାନେ ବି ଦେଖିଥିବେ ଆମ ଜୀବନରେ ଏସବୁ ଘଟଣା ଘଟିଥାଏ। ଆମେ ଯେତେବେଳେ ଗୋଟିଏ କାମ କରିଥାନ୍ତି, କିଛି ଲୋକ କୁହନ୍ତି, ତୁ ଏ କାମ କରିପାରିବୁନି। ଏହା ଶୁଣିକି ଆମର ମନୋବଳ ଭାଙ୍ଗିଯାଏ। ଆମେ ଯେଉଁ କାମ କରିଥାନ୍ତି ସେ କାମରେ ହାରିଯାଆନ୍ତି ବା ଅସଫଳ ହୋଇଯାଆନ୍ତି। ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଭିଡ଼ିଓଟି ଭଲ ଲାଗିଲେ like, comment, share and subscribe କରିବାକୁ ଜମା ଭୁଲିବେନି। ଜୟ ଜଗନ୍ନାଥ।